हेलो हाय नमस्कार मु चंदन आपनको स्वागत जणु छी एक स्वतंत्र ब्लॉग्स को जो ब्लॉग्स रे आपन देखे पाबे आज हम बंधुंकर जन्मदिन तो आज हम तांको जन्मदिन उपलक्ष्य बाहलु ब्रह्मपुर एवं आपन माने हम सब जुडी रहंतु देखि अपन कोन होउछि परवर्ती कार्यक्रम वर्तमान हमारे दुई सांग आसेतु आज आम सांगर जन्मदिन तो आम प्लान कलु एक धर्मस्थान को जीवापी जहाँकि महुरी कालुआ शक्तिपीठ तो चलतु जीवा वर्तमान आम आसी पहुँची जाइ मौरी कालिया मंदिर रे जेहेतु आज आम सांगर जन्मदिन तो मन में आध्यात्मिक चिंता चेतना सृष्टि करने आम आसी मयूर कालिया मंदिर पहुँची जाइ आसतु माँ का दर्शन करवा मयूर कालिया मंदिर देखिपे पहाड़ अनेक उपर आम बर्तमान से मंदिर को जीवु माँ का मंदिर आप देखिपे घंच जंगल तथा पहाड़ अनेक उपर आम बर्तमान पहाड़ देखिए जीव आसतु जीवा माँ तारा तारिणी मंदिर जिते आम जाठारे पहाच अत्यंत विस्तृत थिला मात्र माँ महुरी कालुआ शक्तिपीठ से पहाच गुड़िक अति क्षुद्र क्षुद्र मात्र प्राकृतिक सौंदर्य अत्यंत शोभनीय जो दर्शक मान भी महुरी काली आसने देखी चाहिए आसतु कारण ये घंट अरण्य निहत साप बाहर तेणुकर देखी चाहिए आसवे देखते अरण्य सतरे स्नेक हेल्पलाइन सांग नहीं आसा दरकार आम सरिता जी कहले महुरी काली मंदिर जावा मात्र किछु बाट चलला परे धरा साई सरिता आस ना कहीं अनेक पहाच आसी सारु मात्र आहुरी अनेक पहाच बाकी अच्छी अनेक भक्त श्रद्धा मैंने दर्शन सारी फेरुंच देखिपे समुदाय 675 गोटी पहाच अतिक्रम कर सारापर आम बर्तमान पहाड़ बहन दे प्रवेश कर देखा बहुत संकीर्ण जय मां मोरी कालुआ माँ महुरी कालुआ रहस्य कौन रही जो शक्तिपीठ ये अच्छा माँ पूर्व पुरस्त काल रजा आनी रखी माँ को अच्छा कौ रजा मौरीगढ़ रजा नारायण देव अच्छा अच्छा तो आउ कौन रही रहस्य माँ का कौन रहस्य कमिता झगड़ा टाइम कौन से युगर कौन झगड़ा होता है से टाइम माँ को लुके आनी स्वप्न आइए लुके आनी रखी माँ को अच्छा पूर्व लोक आसपर ढाल स्थापन तल को माँ जा गोटे दिन आदिवासी सब माँ को पूजा नारायण देव कहते जो पथर पालटी गले से समय पूजा करने को किए आसवान आदिवासी आसला केतदिन काठ नापी काठ नापी आईला देख ला माँ अच्छा पूजा पाई किए पूजा कले आईले के पूजा कले भोग कले पूजा कलापरें गोटे दिन ढाल छाड़ दी से ढाला नापी रिटर्न आईलू पथर जा कि नहीं पथर पर सात भी प्रसाद छाड़ी
ସେଇଠୁ ଦେଖି କ'ଣ ପାଇଁ ଆସିଲି ପଚାରିଲି, ପୂଜା ସାରି ଯାଇଛି ନା ଲମା ମୋ ଢାଲଟା ରହିଯାଇଛି, ଢାଳ ଯେଉଁଠି ପଡ଼ିବ ସେଇଠି ପୂଜା କରୁ ଉପରୁ କେବେ ଆଉ ଏଇ ଢାଲିଲା ଲାତ ମାରିଲେ ଢାଲିଲା ସେଇଠି ପଡ଼ିଲା ଆଉ ସେଇଠି ଛଣ ଘର ତାପରେ ଏଇ ଏଇ ଚାଲିଛି ମାଆଙ୍କର ଅନୁଷ୍ଠାନର। ଏଇଠି ପାହାଡ଼ ଉପରେ ରହିଛି ଏକ ମହି ଗଛ ଯେଉଁଠାରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସି ନିଜର ମାନସିକ ପୂରଣ ପାଇଁ କପଡ଼ା ବାନ୍ଧୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରି ନିଜର ମନସ୍କାମନା ପୂରଣ କରୁଛନ୍ତି। ସର୍ବଧର୍ମ ସମନ୍ୱୟର ପୀଠସ୍ଥଳୀ ଗଞ୍ଜାମରେ ଅନେକ ଆଧ୍ୟାତ୍ମିକ ଶକ୍ତିପୀଠ ରହିଅଛି, ତନ୍ମଧ୍ୟରୁ ମହୁରୀ କାଳ ଶକ୍ତିପୀଠ ଅନ୍ୟତମ, ଯାହାକି ବିଶାଳ ପର୍ବତ ଉପରେ ଅବସ୍ଥିତ। ଏହି ମହୁରୀ କାଳୁଆ ଶକ୍ତିପୀଠ ବ୍ରହ୍ମପୁରର ମୁଖ୍ୟ ସହରଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି ସମତଳ ଭୂମିଠାରୁ ମାତ୍ର 675 ଫୁଟ ଉଚ୍ଚରେ ରହିଅଛି। ପାହାଡ଼ ଉପରେ ଯେଉଁ ପୁରୋହିତ ନନା କହିଲେ ଯେଉଁ ଢାଳ ରହିଛି ତଳେ, ଏଇଟା ହେଉଛି ସେହି ମନ୍ଦିର। ଆପଣ ଦେଖିପାରୁଥିବେ ମାଆଙ୍କର ବିଶେଷ ପୂଜା ଅର୍ଚ୍ଚନା ଏହି ମନ୍ଦିରରେ ହୋଇଥାଏ। ଏଠାରେ ଅନେକ ଭକ୍ତମାନେ ଆସି ପୂଜାର୍ଚ୍ଚନା କରୁଛନ୍ତି। ଏଇଠି ରହିଛି ମା ମହୁରୀ କାଳୁଆଙ୍କର ଢାଳ ଏବଂ ଏଇଠାରେ ବିଶେଷ ପୂଜାର୍ଚ୍ଚନା ହୋଇଥାଏ। ଶକ୍ତିପୀଠ ଫେରିବା ପରେ ବର୍ତ୍ତମାନ ସମୟ ହେଉଛି କିଛି ଖାଇ ନେବାର। ମୋର ବନ୍ଧୁମାନେ କହିଲେ ଆମେ ଦୋସା ଖାଇଛୁ, ତ ବର୍ତ୍ତମାନ ଆମେ ଆସି ଗିରି ମାର୍କେଟ ପାଖରେ ଥିବା ଗୋଟେ ହୋଟେଲରେ ପହଞ୍ଚିଛୁ, ବର୍ତ୍ତମାନ ଆମେ ହୋଟେଲରେ ଦୋସା ଖାଇବୁ। ଆମର ଆସିଗଲା ସୁଆଦିଆ ଦୋସା। ଆଜି ଦିନର ଶେଷ କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ ପାର୍କରେ ଆମେ କିଛି ସମୟ ବିତେଇବୁ। ବର୍ତ୍ତମାନ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟି ଯିବୁ। ଆଜ୍ଞା 5ଟା ଟିକେଟ୍ ଦେବେ, ଆଜ୍ଞା ଦିଅନ୍ତୁ। ବର୍ତ୍ତମାନ ଏଣ୍ଟ୍ରି ଟିକେଟ୍ ଦେଖାଇ ଆମେ ଏଣ୍ଟ୍ରି କରିବୁ। ଏଇଟା ହେଉଛି ବିଜୁ ପଟ୍ଟନାୟକ ପାର୍କର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ, ଯାହାକି ବ୍ରହ୍ମପୁରର ମୁଖ୍ୟ ସହରରେ ରହିଅଛି। ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ, ଆପଣମାନେ ଦେଖିପାରୁଥିବେ। ୱା, ସତରେ ମାନେ ଏତେ ସୁନ୍ଦର ଲାଗୁଛି ତାହା ବର୍ଣ୍ଣନା କରିହେବ ନାହିଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଯେହେତୁ ଆଜି ଛୁଟି ଦିନ ରହିଛି, ତ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏ ପାର୍କରେ ଆସି ନିଜର ମନୋରଞ୍ଜନ କରୁଛନ୍ତି ଏବଂ ଏହି ଜଳାଶୟରେ ସମସ୍ତେ ବୋଟିଂରେ ବ୍ୟସ୍ତ। ଯେହେତୁ ଆମେ ପାର୍କକୁ ଆସିଥିଲୁ, ତ ବୋଟିଂ ବିନା ଆମେ ସେମିତି ଫେରିଯିବୁ ଟୋଟାଲି ଭଲ ଲାଗିବନି, ତ ଆମେ ନିଷ୍ପତ୍ତି ନେଲୁ ଆମେ ବର୍ତ୍ତମାନ ବୋଟିଂର ମଜା ନେବୁ। ତ ଦେଖାଯାଉ କେମିତି ରହୁଛି ଅନୁଭୂତି। ଫାଇନାଲି ବର୍ତ୍ତମାନ ଆମେ ବୋଟ୍ରେ ବସିଛୁ, ଆହା ଭିନ୍ନ ମଜା।
ସତରେ ସନ୍ଧ୍ୟାବେଳେ ପାର୍କରେ ବୋଟ୍ରେ ବସିବାର ଯେଉଁ ମଜା, ତାକୁ ଏଠାରେ ବର୍ଣ୍ଣନା କରିବା କଷ୍ଟସାଧ୍ୟ। ଆମେ ଏବଂ ମୋର ସାଙ୍ଗମାନେ ଏଇଠାରେ ବସିଛନ୍ତି। ସବୁ ସାଙ୍ଗମାନେ ବର୍ତ୍ତମାନ ବୋଟିଂରେ ବ୍ୟସ୍ତ, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ଏ ପାଖରେ ଆମର, ଏ ପାଖରେ ସରିତା, ଏବଂ ଏ ପାଖରେ ଚିତ୍ର, ଶୁଭ, ଏ ପାଖରେ ମୁଁ। ବର୍ତ୍ତମାନ ବୋଟିଂ ଚାଲିଛି। ବୋଟିଂ କରୁଥିବା ସମୟରେ ଆପଣମାନଙ୍କୁ ସିନେମାଟିକ୍ ଭିଉ ଦେଖିବାର ଏକ କ୍ଷୁଦ୍ର ପ୍ରୟାସ। ବର୍ତ୍ତମାନ ଆଜିର ତମାମ ଦିନର ସମସ୍ତ କାର୍ଯ୍ୟକ୍ରମ ଏଠାରେ ଶେଷ ହୋଇଛି। ଯଦି ଆପଣମାନଙ୍କୁ ସତରେ ଭିଡ଼ିଓଟି ଭଲ ଲାଗିଥିବ, ପୂର୍ବ ପରମ୍ପରା ଅନୁସାରେ ଲାଇକ୍ କରିବେ, କମେଣ୍ଟ କରିବେ, ଶେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।